நான் விஷ்கா தாங்குமானே மோனா வச்சு போர் அனுஷராஸ் நம்ம மானே முட்டு பொறிவி ராக்கி பருவோ ଆଜି ମୁଇଁ ଗୋଟେ ସମ୍ବଲପୁରୀ ଡ୍ୟାନ୍ସ କର୍ମି ମନ କେନ୍ତା ଲାଗ୍ଲା ମୁଝେ ମୋତେ କମେଣ୍ଟ କରିକି ଜରୁର ବତାବେ ଯଦି ଆପଣଙ୍କ ମୋ ଡ୍ୟାନ୍ସ ଟିକେ ବି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଭୁଲବେ ନାହିଁ ପକ୍କ ପ୍ରମିସ୍ ଚାଲୁନ୍ ତ ଡ୍ୟାନ୍ସ ଷ୍ଟାର୍ଟ କରବା ଆମେ ପାଣି ଭରି ହଡ଼ପଡ଼ିଲା ଝଡ଼ର।
ସାଙ୍ଗମାନେ ଆପଣ ମୋର ଭିଡ଼ିଓ କେନ୍ତା ଲାଗ୍ଲା? ଆଇ ହୋପ୍ ଆପଣମାନଙ୍କୁ ଭଲ ଲାଗ୍ଲା। ସି ୟୁ ଅନ୍ ମାଇ ନେକ୍ସଟ ଭିଡ଼ିଓ। ବାଏ।